କଥାରେ ଅଛି ରଖେ ହରି ତ ମାରିକି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳରେ ଭାସି ଆସୁଥିବା ନାବାଳକ ଜୀବିତ ଅବସ୍ଥାରେ ଉଦ୍ଧାର। ଉଦ୍ଧାର କଲେ ଯାଜପୁର ଜିଲ୍ଲା ଜେନାପୁର ଥାନା ଏଣ୍ଡଳବା ଅଞ୍ଚଳର ନାଉରିଆ ଏବଂ ସ୍ଥାନୀୟ ଲୋକ। ଗଭୀର ନଦୀରେ ଦୀର୍ଘ 20 କିଲୋମିଟର ଜଳଯାତ୍ରା କରିବା ପରେ ମଧ୍ୟ ଉଦ୍ଧାର ହୋଇପାରିଛନ୍ତି। ଏଣ୍ଡଳବା ଅଭିମନ୍ୟୁ ଦାସଙ୍କର ନିକଟକୁ ଢେଙ୍କାନାଳ ଜିଲ୍ଲାର ପଥରକଣି ଗାଁରୁ ଏକ ଫୋନ୍ କଲ୍ ଆସିଥିଲା କି ଜଣେ ପିଲା ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଭାସି ଯାଉଛି। ଏ ଖବର ପାଇ ଗାଁର କିଛି ଲୋକ ନାବିକ ଭାଇମାନଙ୍କୁ ଜଣାଇଥିଲେ। ବ୍ରାହ୍ମଣୀ ନଦୀ କୂଳର ଏଣ୍ଡଳବା ଘାଟରେ ଥିବା ନାବିକ ଭାଇ ଆଉ ସ୍ଥାନୀୟ ଲୋକ ଅପେକ୍ଷା କରି ରହିଲେ। ଦୀର୍ଘ 2 ଘଣ୍ଟା ପରେ ନଦୀ ଭିତରୁ ଏକ ହାତ ହଲାଇବାର ଦୃଶ୍ୟ ଆସିଲା ସାମ୍ନାକୁ। ସାଙ୍ଗେ ସାଙ୍ଗେ ପାଖରେ ଥିବା ଡଙ୍ଗାକୁ ନେଇ ନଦୀ ଭିତରକୁ ଚାଲିଯାଇଥିଲେ ସେମାନେ। ସେଠାରୁ 5 କିଲୋମିଟର ତଳେ ବାଲିକୁଦିଆ ନଦୀ କୂଳରେ ଉକ୍ତ ନାବାଳକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଗଲା। ଡଙ୍ଗାରେ ନେଇ ଆସିଛନ୍ତି କୂଳକୁ ଏବଂ ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଦୀର୍ଘ 20 କିଲୋମିଟରର ଜଳଯାତ୍ରା ପରେ ମଧ୍ୟ ବାଳକ ଜୀବିତ।